ପରମେଶ୍ୱରଙ୍କ ମନୋନୀତ ପାତ୍ରମାନଙ୍କ ହୃଦୟରେ କେଉଁ ପ୍ରକାରର ବିଶ୍ୱାସ ଏବଂ ବିଶ୍ୱାସର ଆଦର୍ଶ ଥିଲା ଆସନ୍ତୁ ବିଶ୍ୱାସର ପୂର୍ବପୁରୁଷମାନଙ୍କ ଦ୍ୱାରା ବାଇବଲରେ ଏହାର ଉତ୍ତର ଖୋଜିବାର ସମୟ ନେବା ପ୍ରେରିତ ପୁସ୍ତକ ଅଧ୍ୟାୟ ନ ଦମାସ୍କସରେ ହୋଇଥିବା ଘଟଣାର ବର୍ଣ୍ଣନା କରେ ଯେଉଁଠାରେ ପାଉଲ ଯାହାଙ୍କ ସହିତ ଆମ୍ଭେ ପରିଚିତ ପରମେଶ୍ୱରଙ୍କ ସମ୍ମୁଖରେ ଅନୁତାପ କରି ପରିବର୍ତ୍ତନ ହେଉଛନ୍ତି ଆସନ୍ତୁ ଆମ୍ଭେ ପ୍ରେରିତ ଅଧ୍ୟୟନ ପଦ ଦଶର ବାକ୍ୟ ଉପରେ ନଜର ପକାଇବା ନାମକ ଜଣେ ଶିଷ୍ୟ ଥିଲେ ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ ସେ କହିଲେ ହେ ପ୍ରଭୁ ଆଜ୍ଞା କରିବା ହେଉନ୍ତୁ ସେଥିରେ ପ୍ରଭୁ ତାଙ୍କୁ କହିଲେ ଉଠ ଚଳଖ ନାମକ ପଥକୁ ଯାଇ ଜିହୁଦାର ଗୃହରେ ତାରସନଗରରେ ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର କାରଣ ଦେଖ ସେ ପ୍ରାର୍ଥନା କରୁଅଛି ଆଉ ସେ ଯେପରି ଦୃଷ୍ଟିପ୍ରାପ୍ତ ହୁଏ ଏଥି ନିମନ୍ତେ ହନନୀୟ ନାମକ ଜଣେ ଲୋକ ଆସି ତାହା ଉପରେ ହସ୍ତାର୍ପଣ କରୁଅଛି ବୋଲି ସେ ଦର୍ଶନ ପାଇଅଛି କିନ୍ତୁ ହନନୀୟ ଉତ୍ତର ଦେଲେ ପ୍ରଭୁ ଜେରୁସାଲମରେ ଆପଣଙ୍କ ସାଧୁମାନଙ୍କ ପ୍ରତି ଏହି ଲୋକ ଯେ କେତେ ଉପଦ୍ରବ କରିଅଛି ତାହା ମୁଁ ଅନେକଙ୍କଠାରୁ ଏହି ଲୋକ ବିଷୟରେ ଶୁଣିଅଛି ଆଉ ଏହି ସ୍ଥାନରେ ଯେତେ ଲୋକ ଆପଣଙ୍କ ନାମରେ ପ୍ରାର୍ଥନା କରନ୍ତି ସେମାନଙ୍କୁ ବାନ୍ଧିବା ନିମନ୍ତେ ସେ ପ୍ରଧାନ ଯାଜକମାନଙ୍କ ପାଖରୁ କ୍ଷମତା ପାଇଅଛି ପଦପନ୍ଦ୍ର କିନ୍ତୁ ପ୍ରଭୁ ତାଙ୍କୁ କହିଲେ କାରଣ ସେ ବିଜାତି ରାଜା ଓ ଇସ୍ରାଏଲ୍ର ସନ୍ତାନମାନଙ୍କ ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ କ'ଣ ଅଟେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ କାରଣ ସେ ବିଜାତି ରାଜା ଓ ଇସ୍ରାଏଲ୍ର ସନ୍ତାନମାନଙ୍କ ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ ପଦଶୋଳ ଯେଣୁ ଆମ୍ଭର ନାମ ସକାଶେ ତାହାକୁ ଯେ କେତେ ଦୁଃଖ ଭୋଗ କରିବାକୁ ହେବ ତାହା ଆମ୍ଭେ ତାହାକୁ ଜଣାଇବା ସେଥିରେ ହନନୀୟ ପ୍ରସ୍ଥାନ କରି ସେହି ଗୃହରେ ପ୍ରବେଶ କଲେ ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ ସାଉଲଭାଇ ପ୍ରଭୁ ଅର୍ଥାତ୍ ଯେଉଁ ଯିଶୁ ତୁମ୍ଭର ଆସୁଥିବା ପଥରେ ତୁମ୍ଭକୁ ଦର୍ଶନ ଦେଲେ ତୁମ୍ଭେ ଯେପରି ଦୃଷ୍ଟିପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ ଏଥିନିମନ୍ତେ ସେ ମୋତେ ପ୍ରେରଣ କରିଅଛନ୍ତି ସେହି କ୍ଷଣି ତାଙ୍କ ଆଖିରୁ କାତିପରି କୋଣ ଖସିଗଲା ଓ ସେ ଦୃଷ୍ଟି ପାଇଲେ ପୁଣି ସେ ଉଠି ବାପ୍ତିଜିତ ହେଲେ যে কার্যু পরমেশ্বর আপনার মনোনীত পাত্রক দ্বারা পুরা করা চাহুলে তাহা এঠার স্পষ্ট দেখছি পরমেশ্বর প্রেরিত পাউলঙ্ বিষয় কহিলে। এই ব্যক্তি অণজিহুদী মানে এবং রাজা এবং ইস্রায়েলর লোক মান সম্মুখে আম্বর নাম প্রকাশ করা আম্ভর মনোনীত পাত্র আজ সিওন রাই ও ভৌণী মানে এই মিশন পাই ପରମେଶ୍ୱରଙ୍କ ମନୋନୀତ ପାତ୍ର ଅଟନ୍ତି ଏକ ପାତ୍ର ତିଆରି କରିବାର ସର୍ବଦା ଏକ ଉଦ୍ଦେଶ୍ୟ ଥାଏ ହନା ସୁପ୍ର ପାତ୍ର ଚାଉଳର ପାତ୍ର ପାଣିର ପାତ୍ର ଏହି ସମସ୍ତର ନିଜସ୍ୱ ବ୍ୟବହାର ଏବଂ ମିଶନ ଅଛି ଏହିପରି ପରମେଶ୍ୱରଙ୍କ ମନୋନୀତ ଲୋକ ମଧ୍ୟ ସେମାନଙ୍କର ନିଜର ଭୂମିକା ଏବଂ ମିଶନ ଅଛି ପ୍ରତ୍ୟେକ ଯୁଗରେ ଏହି ଭୂମିକା ପରମେଶ୍ୱରଙ୍କ ନାମ ପ୍ରଚାର କରିବାର ଅଛି ପିତାଙ୍କ ଯୁଗରେ ପିତାଙ୍କ ଯୁଗ ଅନୁଯାୟୀ ଲୋକଙ୍କୁ ପିତାଙ୍କ ନାମରେ ସାକ୍ଷ୍ୟ ଦେବାକୁ ପଡ଼ିବ পুত্র যুগের লোককে পুত্র যুগ অনুযায়ী পরমেশ্বর নামর সাক্ষ দেওয়া পড়ব এবং এই শেষ যুগে যেপর পরমেশ্বর নিজ সাক্ষ্য দিয়েছেন আহে পরমেশ্বর মনোনীত লোক নূতন নামর ঘোষণা করা উচিত যদি পাত্রটি তার কাম করে পাবনা তে অদরকারী হব আলমারি রখা যাই সেই পাত্রগুড়িক কৌশি ব্যবহার না যা কেবল প্রদর্শন পাই সে পাত্রগুড়িক ব্যবহার করা উচিত আসন্ত আমি প্রেরিত অধ্যায় দশ পদ চালিশ্র বাক্য উপরে এক নজর পকাইব ତାହାକୁ ଈଶ୍ୱର ତୃତୀୟ ଦିବସରେ ଉଠାଇ ପ୍ରତ୍ୟକ୍ଷ ହେବାକୁ ଦେଲେ ସମସ୍ତ ଲୋକର ପ୍ରତ୍ୟକ୍ଷ ହେବାକୁ ଦେଲେ ନାହିଁ ମାତ୍ର ଈଶ୍ୱରଙ୍କ ଦ୍ଵାରା ପୂର୍ବ ନିରୂପିତ ସାକ୍ଷୀ ଯେ ଆମ୍ଭେମାନେ ଆମ୍ଭେମାନଙ୍କର ପ୍ରତ୍ୟକ୍ଷ ହେବାକୁ ଦେଲେ ସେ ମୃତମାନଙ୍କ ମଧ୍ୟରୁ ଉତ୍ଥାନ କଲାଉତାରେ ଆମ୍ଭେମାନେ ତାହାଙ୍କ ସହିତ ଭୋଜନ ପାନ କଲୁ ଆଉ କଣ କରିବାକୁ ଆଜ୍ଞା ଦେଲେ ଲୋକମାନଙ୍କ ନିକଟରେ ପ୍ରଚାର କରିବାକୁ ପୁଣି ମୃତ ଓ ଜୀବିତ ମାନଙ୍କର ବିଚାରକର୍ତ୍ତା ହେବା ନିମନ୍ତେ ঈশ্বৰ তাহযুক্ত অতি বুলি সাক্ষ্য দেৱমান আজ্ঞা কলে পুত্ৰ যুগৰে যীশুখ্ৰীষ্ট জীৱিত মৃতমানকৰ বিচাৰকৰ্থা পবিত্ৰ আত্মকৰ যুগ বিষয়ৰে কণ মোৰ অ আপোনালোক আৱশ্যক কি আমে কৈপাৰিবা স্বৰ্গীয় পিছ আন চাংহোং আৰু নূত জুৰুচালম মাতিহি এইচবু কাৰ্যে ମନୋନୀତ ପାତ୍ର ପାଉଲ ମଧ୍ୟ ଏହି ଉଦ୍ଦେଶ୍ୟର ସହିତ ମନୋନୀତ ହୋଇଥିଲେ ତେବେ କ'ଣ ପ୍ରେରିତ ପାଉଲ ହିଁ ଏକମାତ୍ର ମନୋନୀତ ପାତ୍ର ଅଟନ୍ତି ପିତର ଯହନ ଏବଂ ଜାକୁବଙ୍କୁ ମଧ୍ୟ ପରମେଶ୍ୱର ସ୍ୱୟଂ ହିଁ ମନୋନୀତ କରିଥିଲେ ମୋହର ଅନୁଗମନ କର ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି ସେମାନେ ସମସ୍ତେ ଏହିପରି ମନୋନୀତ ହୋଇଥିଲେ এটা পৰমেশ্বৰ সু তথ্য নিৰ্ভয়ৰে সাক্ষ্যবেক মিছন সমৰ্পণ কলে কি যীশুখ্ৰীষ্টমেশ্বৰ অটি সেই জীৱিত অ মৃতমানকৰ বিচাৰকৰ্ অটেন এই যুগৰে যেতিবলে আমে প্ৰচাৰ কৰো তে বিশ্বাসৰ কেন্দ্ৰ কি হোৱা উচিত এলোহম পৰমেশ্বৰ অৰ্থাৎ পিছ বিশ্বাসৰ কেন্দ্ৰ হোৱা জৰুৰী আম্ভমান আৱশ্যক কি আমে কৈপাৰলোহিম পৰমেশ্বৰ বিশ্বাস কৰমা প্ৰাপ্ত কৰ জীৱিত অ মৃতমানকৰ বিচাৰকৰ্া এলোহিম পৰমেশ্বৰ কি অটতি সেনে আম বিচাৰপতিমেশ্বৰ আমমান আৱশ্যক কি আমে সমস্তে এই তথ্যৰ স্বাক্ষপাৰ ভাই ভৌণী মানে আসন্তু আভে এই বিষয় দেখবা কি প্রেরিত পাউল কেউ প্রকার জীবন বিতাইলে নিজক আউথে স্মরণ করতু কি আভে মধ্যে প্রেরিত পাউলঙ্মেশ্বর মনোনীত পাত্র অটু আসন্ত পরমেশ্বর সত্যর বাক্য প্রচার করা এবং সমস্ত মানব জাতি পরমেশ্বর জাণি দেবা আসন্তু আভে সেই সমস্ত লোক যে ভরসা সহমেশ্বর অপেক্ষা করেছেন সাহসৰ সৈতে এই সত্যৰ সাক্ষ্য দে কি এলোহিম পৰমেশ্বৰ অৰ্থাৎ পিটা পৰমেশ্বৰ মামেশ্বৰ আমমান পৰিত্ৰাণ এই পৃথিৱীক আছিল আমমান পিছ অটন্ত যে জীৱিত মৃতমানকৰ বিচাৰ কৰে মই আজিৰ উপদেশ সমাপ্ত কৰিবি আপোন বহুত বহুত ধন্যবাদ